ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ପଥର ଫିଙ୍ଗା ଘଟଣା କମିଛି। ଜାମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ହେବା ପରଠାରୁ ଉପତ୍ୟକାରେ ପଥର ଫିଙ୍ଗିବାକୁ ଡରୁଛନ୍ତି ଦୁର୍ବୃତ୍ତ। ପଥର ଫିଙ୍ଗି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବାକୁ ଉଦ୍ୟମ କରୁଥିବା ଯୁବକମାନଙ୍କ ଉପରେ ସୁରକ୍ଷାକର୍ମୀ ଲଗାମ ଲଗାଇବାରେ ସଫଳ ହୋଇଛନ୍ତି। ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ କରିବା ସହ ଏହାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ସେବେଠାରୁ ନଭେମ୍ବର 15 ମଧ୍ୟରେ ମାତ୍ର 190ଟି ଛୋଟ ବଡ଼ ପଥର ଫିଙ୍ଗା ଘଟଣା ସାମ୍ନାକୁ ଆସିଛି। ପଥର ଫିଙ୍ଗା ଘଟଣା ଓ ଆଇନ ଶୃଙ୍ଖଳା ସ୍ଥିତିକୁ ବିଗାଡ଼ିବାକୁ ଚେଷ୍ଟା କରୁଥିବା 765 ଜଣ ଅସାମାଜିକ ଯୁବକଙ୍କୁ ସୁରକ୍ଷାକର୍ମୀମାନେ ଗିରଫ କରିବାରେ ସଫଳ ହୋଇଛନ୍ତି। ଜାନୁଆରୀ 1ରୁ ଅଗଷ୍ଟ 4 ମଧ୍ୟରେ ଜାମ୍ମୁ କାଶ୍ମୀରରେ 361 ପଥର ଫିଙ୍ଗା ଘଟଣା ଘଟିଥିଲା। ତେଣୁ 5 ଅଗଷ୍ଟ ପରେ ଏହା ହ୍ରାସ ପାଇଛି ବୋଲି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ରାଷ୍ଟ୍ରପତି ଜି କ୍ରିଷ୍ଣା ରେଡ୍ଡି ଲୋକସଭାରେ ତଥ୍ୟ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଗତ 6 ମାସ ମଧ୍ୟରେ ଜାମ୍ମୁ କାଶ୍ମୀରକୁ ପ୍ରାୟ 34 ଲକ୍ଷ ପର୍ଯ୍ୟଟକ ଭ୍ରମଣରେ ଆସିଛନ୍ତି। ଏମାନଙ୍କ ମଧ୍ୟରୁ 12,934 ଜଣ ହେଉଛନ୍ତି ବିଦେଶୀ ପର୍ଯ୍ୟଟକ। ଏହି ସମୟ ସୀମା ମଧ୍ୟରେ ପ୍ରାୟ 25 କୋଟି ଟଙ୍କାର ଆୟ ହୋଇଛି। ଅଗଷ୍ଟ 5 ପରେ କିଛି ଦିନ ପାଇଁ ସ୍କୁଲଗୁଡ଼ିକର ଉପସ୍ଥାପନା ବହୁତ କମ୍ ରହିଥିଲା, ହେଲେ ଏବେ ଉପସ୍ଥାପନା ସଂଖ୍ୟା 99% ରହିଛି। ପିଲାମାନେ ସ୍କୁଲ ଆସି ବେଶ୍ ଖୁସିରେ ପରୀକ୍ଷା ମଧ୍ୟ ଦେଉଛନ୍ତି। ସେହିପରି ସୁରକ୍ଷାକର୍ମୀମାନେ ଯଥାସମ୍ଭବ ପେଲେଟ୍ ଗନ୍ର ବ୍ୟବହାର କମ୍ କରିବାକୁ ଚେଷ୍ଟା କରୁଛନ୍ତି। ଭୟଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ଯାଇ ପେଲେଟ୍ ଗନ୍ର ବ୍ୟବହାର କରାଯାଉଥିବା ଯେ ସୂଚନା ଦେଇଛନ୍ତି। ଏହା ଥିଲା ଫ୍ରେଣ୍ଡସ୍ ଜାମ୍ମୁ କାଶ୍ମୀରର ପଥର ଫିଙ୍ଗା ଘଟଣା ଉପରେ କିଛି ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି।